ମାନେ ଶୁଭ ସକାଳ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଜି ଆମେ ଜାଣିବା କଦଳୀ ଗଛର ରୋଗ ସମ୍ପଦରେ ପତ୍ରକୁ ଦେଖନ୍ତୁ କେମିତି ହଳଦିଆ ହଳଦିଆ ଗାର ପଡ଼ୁଛି ହଳଦିଆ ପଡ଼ୁଛି ଆଉ ଏ ଗଛର ପତ୍ରକୁ ଦେଖନ୍ତୁ ଏ ଗଛର ପତ୍ରକୁ ଦେଖନ୍ତୁ କେବଳ ସବୁଜ ଆସିଛି ଏ ପତ୍ର ଆଉ ଏ ପତ୍ର ଭିତରେ ବହୁତ ତଫାତ୍ ଦେଖିପାରୁଥିବେ କି ହଳଦିଆ ସବୁ ଗାର ପଡ଼ୁଛି ଏ ପତ୍ର ଗୁଡ଼ା ସବୁ ଫଙ୍ଗିସାଇଡ଼୍ ହେଇଛି ଫଙ୍ଗିସାଇଡ଼୍ ଏକ ପ୍ରକାର ରୋଗ ଯାହାକି ଗଛର ପତ୍ରକୁ ସବୁ ହଳଦିଆମୟ କରିଦିଏ ହଳଦିଆ କରିବା ଦ୍ୱାରା ଆପଣଙ୍କ ଗଛ ରୋଗିଣା ଦେଖାଯିବେ ଅଂଶ ଅଧିକ ରହିଲେ ଗଛ ସହଜରେ ଖାଦ୍ୟ ରାନ୍ଧିବାରେ ସହଯୋଗ ହୋଇଥାଏ ଆଉ ଗଛ ବୃଦ୍ଧି ହେବାରେ ସୁବିଧା ହୋଇଥାଏ ଯଦି ଗଛରେ ହଳଦିଆ ଗାର ଏମିତି ପଡ଼ିଯିବ ଆପଣଙ୍କ ଗଛ ରୋଗିଣା ରହିବ ଓ ଖାଦ୍ୟ ସଂଗ୍ରହ କରିବାରେ ବହୁତ କଷ୍ଟ ହେବ ତାକୁ ଯାହାଦ୍ୱାରା ଗଛର ଗ୍ରୋଥ୍ ବହୁତ କମିବ ଇଏ ହେଲା ନାଟିଭ ନାଟିଭଟା ଫଙ୍ଗିସାଇଡ଼୍ ପାଇଁ ଭଲ କାମ କରେ ଏକୁ ଆପଣ ଗୋଟେ ଲିଟର ପାଣିରେ ଗୋଟେ ଗ୍ରାମ ଲେଖାଏଁ ପକାଇକି ଜମିରେ ସ୍ପ୍ରେ କରିବେ ଏଇଟା 10 ଗ୍ରାମଟା 100 ଟଙ୍କା ପାଖାପାଖି ପଡ଼ୁଛି 100 ଟଙ୍କା 90 ଟଙ୍କା ଭିତରେ ପଡ଼ିବ ଆପଣ ପାଖ ଔଷଧ ଦୋକାନରେ ମିଳିବ ଆଣିକି ତାକୁ ସ୍ପ୍ରେ କରିପାରିବେ